Hello everyone, welcome to my mini vlog. ଆଜି ସନ୍ଧ୍ୟାରେ ଟିକେ ଇଚ୍ଛା ହେଇଥିଲା ପକୋଡ଼ି ଖାଇବା ପାଇଁ। ତ ଡେରି କ'ଣ ପାଇଁ, ଚାଲନ୍ତୁ ପକୋଡ଼ି ବନେଇବା ଷ୍ଟାର୍ଟ କରିବା। ପକୋଡ଼ି ସିନା ବନେଇବି, କିନ୍ତୁ କେତେ ପ୍ରକାରର ପକୋଡ଼ି ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି। ରୋଷେଇ ଘରେ ଯାହା ବି ବନାଅ, ପିଆଜ ହଉଛି ଆମର ଶତ୍ରୁ, କାହିଁକି ନା ସିଏ ବିନା କାରଣରେ ବି କନ୍ଦେଇ ଦେଇଥାଏ। ମୁଁ ଏଇଠି କାନ୍ଦି କାନ୍ଦି ପିଆଜ କାଟି ଦେଇଥିଲି, କାହିଁକି ନା ମୁଁ ପିଆଜ ବି ବନେଇବି। ପୁଣି ଭାବୁଥିଲି ଆଉ କ'ଣ ପରିବା ଅଛି, ଆଉ ବି କ'ଣ ବନେଇ ହବ ଭାବୁଥିଲି। ହେଲେ ମୁଁ ଏକା ଏତେ ଖାଇପାରିବିନି, ସେଥିପାଇଁ ଖାଲି ପିଆଜ ଟିକେ ବନେଇଥିଲି ଆଉ ଫୁଲକୋବି ପକୋଡ଼ି ବି ବନେଇଥିଲି। ମାନେ ମୁଁ ଫୁଲକୋବି ପକୋଡ଼ି ବନଉଥିଲି, ତାପରେ ପିଆଜି, ତାପରେ ପ୍ଲେନ୍ ପକୋଡ଼ି, ତିନି ପ୍ରକାରିଆ ବନେଇ। କୋବି ଫାଷ୍ଟ ଛଣା ସରିଗଲା, ତାପରେ ପିଆଜ ପକେଇ ସେଇ ବେସନରେ ଗୋଳେଇ ଦେଇଥିଲି, ସେଇଥିରେ ପୁଣି ପିଆଜି ଛାଣି ଦେଇଥିଲି। ପକୋଡ଼ି ଏତେ ଟେଷ୍ଟ ହେଇଥିଲା ଯେ ମୁଁ ଏଇ ଛଣା ଭିତରେ ହିଁ ଅଧା ସରେଇ ଦେଇଥିଲି। ଯାହା ତ ସରେଇଥିଲି ସରେଇଥିଲି, ଛାଡ଼ନ୍ତୁ। ଫାଇନାଲି ଏବେ ଛଣା ଛଣି ସରିଗଲା। ତାପରେ ଯାହା ବଞ୍ଚିଥିଲା ମୁଁ ଏଇଠି ନେଇ ଆସିଥିଲି ଖାଇବା ପାଇଁ। ପକୋଡ଼ିଟା ବହୁତ ଟେଷ୍ଟ ହେଇଥିଲା, କାହିଁକିନା ମୁଁ ଆଗରୁ ଖାଇକି ଜାଣି ସାରିଥିଲି ତା ଟେଷ୍ଟ ବହୁତ ଭଲ ଥିଲା। ତ ଡେରି କ'ଣ ପାଇଁ, ଆପଣମାନେ ବି ଏଇ ଶୀତୁଆ ସନ୍ଧ୍ୟାରେ ପକୋଡ଼ି ଖାଇକି ମଜା ନିଅନ୍ତୁ। ମୁଁ ଏବେ ଚାଲିଲି, ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।